ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ବା ଆଲୋଚନା କରିବା ପ୍ରସଙ୍ଗର ଶୀର୍ଷକ ହେଉଛି ପରିବାର ଭାଙ୍ଗିବାର ସାଧାରଣ କାରଣ ଗୁଡ଼ିକ। ପରିବାର ଭାଙ୍ଗିବାର ସାଧାରଣ କାରଣ ଗୁଡ଼ିକ। ସାଧାରଣତଃ ପରିବାର ଗୁଡ଼ିକ ବଡ଼ ବଡ଼ ବିଷୟ ସକାଶେ ଭାଙ୍ଗି ନଥାଏ। ଆଜି ମୁଁ ସେହି ସାଧାରଣ କେତୋଟି କାରଣ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ବାଇବଲରୁ ପଦେ ପଢ଼ିବା ପାଇଁ ଚାହେଁ। ପ୍ରଥମ ପିତର 4 ପର୍ବ ତାର 8 ପଦ ଦେଖାଯାଉଛି, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଏଠାରେ ଲେଖାଯାଏ ପ୍ରେମ କି ପ୍ରକାର ପ୍ରେମ ହେବା ଦରକାର। ଲେଖାଯାଉଛି ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ। କର ଲେଖାଯାଉନି, କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଆଜିର ସମୟରେ ଆପଣ ଦେଖିବେ ପରିବାରରେ କେହି କାହାକୁ ବରଦାସ୍ତ କରିବା ପାଇଁ, କେହି କାହାକୁ ଗ୍ରହଣ କରିବା ପାଇଁ ଏ ପ୍ରକାର ଏକ ଦୁର୍ବଳତା ଦିନମାନଙ୍କୁ ଆମେ ଦେଖିପାରୁଛୁ। ସାଧାରଣତଃ ପରସ୍ପରକୁ ଗ୍ରହଣ କରିବା ପାଇଁ ମଧ୍ୟ ଗୋଟେ ଏ ପ୍ରକାର ଗୋଟେ ଘୃଣାତ୍ମକ ମନୋଭାବ ଭିତରେ ତିଆରି ହେବାର ଏ ଦିନମାନଙ୍କ ଦେଖାଯାଉଛି। କଲୋସିୟ ତାର 3 ପର୍ବ ତାର 13 ଆଉ 14 ପଦ ମୁଁ ପଢିବା ପାଇଁ ଚାହେଁ। ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ କାହାରି ବିରୁଦ୍ଧରେ କୌଣସି କଥା ଥାଏ ତେବେ ଏକକୁ ଆର ଏକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି ତୁମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଏଟା ଲେଖାଯାଏ ଯେ ପ୍ରେମକୁ ପରିଧାନ କର, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି ବିରୁଦ୍ଧରେ କୌଣସି କଥା ଥାଏ ତେବେ ଏକକୁ ଆର ଏକ କ୍ଷମା କର। ଯଦି କୌଣସି ବିରୁଦ୍ଧରେ କଥା ଥାଏ କ୍ଷମା କର। ତ ଆଜି ଆମେ ଚିନ୍ତା କରି ଦେଖିବା ସାଧାରଣତଃ ପରିବାର ଭାଙ୍ଗିବାର ଗୋଟେ 5ଟି ଛୋଟ ଛୋଟ କାରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ କାରଣ ହେଉଛି ଅପକ୍ଵ ପ୍ରେମ। ମାନେ ପ୍ରେମ ଯଦି ଗୋଟେ ଦୁର୍ବଳ ଅବସ୍ଥାରେ ଥାଏ, ମୂଳଦୁଆ ଯଦି ଦୁର୍ବଳ ଥାଏ, ମାଟି ପାତ୍ର ଯଦି ଭଲରେ ପୋଡ଼ି ନଥାଏ, କଞ୍ଚା ଥାଏ, ତାହେଲେ ଯାହା ବି ଭର୍ତ୍ତି କରିବେ ଭାଙ୍ଗିଯିବ। ତ ପ୍ରଥମ ବିଷୟ ଅପକ୍ଵ ପ୍ରେମ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେ ପ୍ରେମର ପରିପକ୍ୱତା ଯଦି ନଥିବ ସେମାନେ ପରସ୍ପରର ଦୁର୍ବଳତାକୁ ଆଚ୍ଛାଦନ କରିପାରିବେ ନାହିଁ, ପରସ୍ପର ଏକାଠି ରହିବା ପାଇଁ ପସନ୍ଦ କରିପାରିବେ ନାହିଁ, ପରସ୍ପରକୁ ବରଦାସ୍ତ କରିପାରିବେ। ଏଇଟା ପ୍ରଥମ ବିଷୟଟା। ପରିବାର ଭାଙ୍ଗିବାର ସାଧାରଣ କାରଣ ମଧ୍ୟରେ ପ୍ରଥମ କାରଣ ହେଉଛି ଯାହା ସାଧାରଣତଃ ଧ୍ୟାନ କରାଯାଏ, ଦେଖାଯାଏ ବିଭିନ୍ନ ପୃଷ୍ଠଭୂମିରୁ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ କେତେବେଳେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି ଅପକ୍ଵ ପ୍ରେମ। ବାସ୍ତବ ପ୍ରେମ ନଥାଏ। ହୁଏତ ସେମାନେ ପରସ୍ପର ନିମନ୍ତେ ଆକର୍ଷିତ ହୋଇଥାନ୍ତି, ପ୍ରବଞ୍ଚିତ ହୋଇଥାନ୍ତି, ଆଉ ଭାବିଥାନ୍ତି ନାଇଁ ଆମେ ଗୋଟେ ପରିବାର ଗଠନ କରିବା, କିନ୍ତୁ ପରସ୍ପର ସହିତ ଏକାଠି ରହୁ ସେ ପ୍ରେମର ଅପକ୍ଵତା ସେମାନଙ୍କୁ ଏକାଠି ରହିବାକୁ ଦିଏ ନାହିଁ। ଆଉ ଦ୍ୱିତୀୟ ବିଷୟ ଅଯଥା ସନ୍ଦେହ। ଘଟଣାକୁ ସ୍ପଷ୍ଟ ଭାବରେ ନ ବୁଝି ଲୋକେ ଯାହା କୁହନ୍ତି ବା ଆମେ ଯାହା ଦେଖୁ ବା ଯାହା ଶୁଣୁ ତା ବାସ୍ତବିକତାକୁ ଧ୍ୟାନ ନ କରି ଆମେ ପରସ୍ପରକୁ ସନ୍ଦେହ କରି ବସୁ, ଆଉ ଧୀରେ ଧୀରେ ପରସ୍ପର ମଧ୍ୟରେ ଦୂରତା ବଢିବାରେ ଲାଗିଥାଏ। ଅନେକ ପରିବାରରେ ଆପଣ ପ୍ରିୟଜନ ମାନଙ୍କୁ ବା ନିଜର କଲିଗ ମାନଙ୍କୁ ବା ବନ୍ଧୁବର୍ଗଙ୍କୁ ଠିକରେ ନ ବୁଝିବା ଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ଗୋଟେ ସନ୍ଦେହର ମନୋଭାବ ସୃଷ୍ଟି ହେବା ଦ୍ୱାରା ସେମାନେ ପରସ୍ପର ସହିତ ରହିବା ପାଇଁ ଇଚ୍ଛା କରନ୍ତିନି। ଆଉ ତୃତୀୟ ବିଷୟ ଗୋଟେ ଜିଦ୍ ଖୋର ମନୋବୃତ୍ତି। ମାନେ ସ୍ୱାମୀ ନିଜ ଜିଦରେ, ସ୍ତ୍ରୀ ନିଜ ଜିଦରେ ରୁହନ୍ତି, କେହି ମଧ୍ୟ ନୋଇବା ପାଇଁ ନମ୍ର ହେବା ପାଇଁ ଇଚ୍ଛା କରନ୍ତି ନାହିଁ, ଯାହା ଦ୍ୱାରା ସେମାନେ ଉଭୟ ପରସ୍ପର କ୍ଷତି କରନ୍ତି। ସେମାନେ ଭାବନ୍ତି ମୁଁ ଜିଣିଗଲି ଭାବନ୍ତି, କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ ଆର୍ଗୁମେଣ୍ଟରେ ଆପଣ ହୁଏତ ବିଷୟକୁ ଜିଣି ପାରିବେ କିନ୍ତୁ ବ୍ୟକ୍ତିକୁ ଜିଣି ପାରିବେ ନାହିଁ। ଅନେକ ଜାଗାରେ ସେ ପ୍ରକାର ଆମେ ଦେଖୁ ଯେ ଜିଦ୍ ଖୋର ମନୋବୃତ୍ତି। ମୁଁ କହିଲି ମାନେ ମୁଁ କହିଲି, ମୁଁ ଏକାଠି ରହିବି ନାହିଁ ମାନେ ରହିବି ନାହିଁ। ଯଦି ରହିବା ପାଇଁ କହିବ ମୁଁ ମରିଯିବି, ଯଦି ମରିବା ପାଇଁ ଚାହୁଁଥିଲେ ବାହା କାହିଁକି ହଉଥିଲେ? ତ ପରିବାର ଭାଙ୍ଗିବାର ଗୋଟେ କାରଣ ହଉଛି ଗୋଟେ ଜିଦ୍ ଖୋର ମନୋବୃତ୍ତି। ଜିଦ୍ ଖୋର ମନୋବୃତ୍ତି। ଆଉ ଗୋଟେ ବିଷୟ ଆପଣ ଦେଖିବେ,
ଲୋକମାନଙ୍କର ପ୍ରଭାବ ବେଶୀ ଥାଏ, ବାହ୍ୟ ପ୍ରଭାବଟା ଅଧିକ ଥାଏ। ସାଧାରଣତଃ ବାପା ମାଙ୍କର ହେଇପାରେ, ବା ଶାଶୁ ଶ୍ୱଶୁରଙ୍କ ହେଇପାରେ, ବା ଦିଅର ନଣନ୍ଦ ହେଇପାରନ୍ତି, ବା ବନ୍ଧୁବାନ୍ଧବ ହେଇପାରନ୍ତି, ବା ଫ୍ରେଣ୍ଡ ସର୍କଲ ହେଇପାରନ୍ତି। ସେମାନଙ୍କର ବାହ୍ୟ ପ୍ରଭାବ ଦ୍ୱାରା ଆମମାନଙ୍କ ପରିବାର ଭାଙ୍ଗି ପଡେ। ସେମାନେ ଭଲରେ ଥାନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ଭଲରେ ଥାନ୍ତି, ସେମାନେ ପରିବାରରେ ଭଲ ଥାନ୍ତି, ସେମାନେ ଏକାଠି ରୁହନ୍ତି, କିନ୍ତୁ ସେମାନେ ଏମାନଙ୍କୁ ଏକାଠି ରହିବାକୁ ଦିଅନ୍ତି ନାହିଁ। ସେମାନେ ସେମାନଙ୍କ ପରିବାରକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଏମାନେ ଏ ଯୋଉ ପରିବାର ଭାଙ୍ଗୁଛି, ଏମାନେ ଏତେ ବୋକା ଯେ ସେମାନଙ୍କ କଥାକୁ ଏତେ ଗ୍ରହଣ କରିନିଅନ୍ତି। ସେମାନେ ଭାବନ୍ତି ନାହିଁ ଯେ ସେମାନେ ତ ଏକାଠି ଅଛନ୍ତି, କାହିଁକି ଆମକୁ ଏକାଠି ରହିବାକୁ ଦଉନାହାନ୍ତି। ତ ଏ ବାହ୍ୟ ପ୍ରଭାବଟା ଆଜିକାଲି ଆମେ ବହୁତ ଦେଖୁଛୁ। ଅନେକ କୁହନ୍ତି ତୁ ତା ବିନା କଣ ରହିପାରିବୁନି, ତାକୁ କଣ ଛାଡ଼ିଲେ ହବନି। ମୁଁ ହେଲେ ରହିନଥାନ୍ତି, ହେଲେ ଆପଣଙ୍କ ସ୍ୱାମୀ ତ କାହିଁକି ରହୁଛନ୍ତି, ସ୍ତ୍ରୀ ତ କାହିଁକି ରହୁଛନ୍ତି। ପରର ଘର ଭାଙ୍ଗିବା ପୂର୍ବରୁ ଚିନ୍ତା କରିବା ଦରକାର। ପରିବାର ଯେତେବେଳେ ଭାଙ୍ଗେ, ଯୋଉ କଷ୍ଟ ହୁଏ, ସେମାନେ ତ ଅନୁଭୂତି ଦେଇ ଯାଇଥିବେ, ସେମାନେ ଜାଣିଥିବେ। ତ ବାହ୍ୟ ପ୍ରଭାବ ଅଧିକ ଥାଏ। ଆଉ ସବୁଠାରୁ ବଡ ବିଷୟ ଯଦି ଆମେ ଚିନ୍ତା କରିବା, ବିବାହର ମାହାତ୍ମ୍ୟ ମାନେ ବୁଝିନଥାନ୍ତି। ବିବାହ ଯେ ଈଶ୍ୱରଙ୍କର ଯୋଜନା, ବିବାହ ଦୁଇ ଜଣଙ୍କର ଯୋଜନା ନୁହେଁ, ପ୍ରଭୁଙ୍କର ଅଭିମତ ଅନୁସାରେ ହେଇଛି। ଆଉ ପରମେଶ୍ୱର ଏମାନଙ୍କୁ ଗୋଟେ ତିଆରି କରୁଛନ୍ତି, ଏହା ବୁଝିବା ପୂର୍ବରୁ ଭାଙ୍ଗି ଦେଇଥାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦିନମାନଙ୍କରେ ବିବାହ ସମ୍ପର୍କ ଗୁଡାକ ଏତେ ଭାଙ୍ଗୁଛି। କୋର୍ଟରେ ଯିବା ପୂର୍ବରୁ ଘରେ ଭାଙ୍ଗି ଥାଉଛି, ଦି ଜଣଙ୍କର ମନ ଭାଙ୍ଗି ଥାଉଛି, ପରସ୍ପରକୁ ଦେଖିବାକୁ ନାରାଜ। ଅନେକଙ୍କ ତ ପୁଅ ଝିଅ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଏକାଠି ରହିବା ପାଇଁ ପସନ୍ଦ କରୁନାହାନ୍ତି। ଏ ପ୍ରକାର ଯଦି କୌଣସି ପରିବାର ରହିଛନ୍ତି, ଗୋଟେ ଭୁଲ ବୁଝାମଣାର ଶିକାର ହେଇଛନ୍ତି, ବା ବାହ୍ୟ ଚାପର ଶିକାର ହେଇଛନ୍ତି, ବା ଅନ୍ୟମାନଙ୍କର ପ୍ରଭାବ ସେମାନଙ୍କୁ ଅଧିକ ଦେଖାଯାଉଛି, ବୁଝିବା ଦରକାର। ପରସ୍ପର ଜିଦରେ ମୁଁ ଯିବିନି, ମୁଁ ରହିବିନି, ମୁଁ ତାଙ୍କ କଥା ମାନିବି ନାହିଁ, ମୁଁ ଯାହା କହିଲି ତାହା ଠିକ, ମାନେ ଘଟଣାକୁ ଭଲ ଭାବରେ ଅନୁଧ୍ୟାନ ନ କରିବା ପୂର୍ବରୁ କୋର୍ଟ କଚେରୀକୁ ଯିବା ବା ପରସ୍ପରଠୁ ଅଲଗା ହେବାର ସିଦ୍ଧାନ୍ତ ନେବା କେତେ ମାରାତ୍ମକ ବିଷୟ। ଆପଣ ହୁଏତ ସ୍ୱାମୀ ସ୍ତ୍ରୀ ଅଲଗା ହେଇପାରନ୍ତି, କିନ୍ତୁ ଛୁଆମାନେ କାହାର ହେବେ, ସେଇଟା ମଧ୍ୟ ପରିବାର ଗଠନ ଚାଲକୁ ଚିନ୍ତା କରିବା ଦରକାର। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାର ଭାଙ୍ଗିବାର ସାଧାରଣ କାରଣ ଗୁଡିକ କଣ। ସମସ୍ତ ଉପରେ ପ୍ରେମକୁ ପରିଧାନ କରନ୍ତୁ, ଆଉ ପ୍ରଗାଢ଼ ପ୍ରେମ କରନ୍ତୁ, ଯେପରି ତାହା ବହୁଳ ପାପ ମଧ୍ୟ ଆଚ୍ଛାଦନ କରିପାରେ। ଆମେ ଏ ପ୍ରକାର ଅନେକ ପରିବାର ଗୁଡିକୁ ଦେଖୁଛୁ, ଯୋଉଠି ସ୍ୱାମୀ ମଧ୍ୟ ଭୁଲ କରିଛନ୍ତି ବା ସ୍ତ୍ରୀ ମଧ୍ୟ ଭୁଲ କରିଛନ୍ତି, ତା ସତ୍ତ୍ୱେ ସେମାନେ ପରସ୍ପରକୁ କ୍ଷମା ଦେଇକି ଏକାଠି ରହିବା ଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ପରିବାରକୁ ରକ୍ଷା କରିପାରିଛନ୍ତି, କିନ୍ତୁ ପରସ୍ପରକୁ ସହ୍ୟ ନ କରିବା ଦ୍ୱାରା, ପରସ୍ପରକୁ ବରଦାସ୍ତ ନ କରିବା ଦ୍ୱାରା ପରିବାର ଗୁଡାକ ଭାଙ୍ଗି ମଧ୍ୟ ଯାଇଛି। ତେଣୁ ଯଦି ଆଜି ଆପଣଙ୍କ ପରିବାର ଗୋଟେ ଭାଙ୍ଗିବାର ଦ୍ୱାର ଦେଶରେ ପହଞ୍ଚିଛି, ଆଜି ମଧ୍ୟ ସୁଯୋଗ ଅଛି। ଆଜି ମଧ୍ୟ ଆପଣ ପରସ୍ପରକୁ ଗ୍ରହଣ କରିପାରିବେ, ଏକାଠି ରହିପାରିବେ, ଆପଣ ପୁନର୍ବିଚାର କରିପାରିବେ। ଅବି ମଧ୍ୟ ଅଧିକା ସମୟ ହେଇନି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର ଏକ ସୁଯୋଗ ବାରମ୍ବାର ଆସେ ନାହିଁ। ଆପଣ ପରସ୍ପରକୁ କ୍ଷମା ମାଗିପାରିବେ, ଆପଣ ତର୍କ କରନ୍ତୁ, ଯୁକ୍ତି ତର୍କ କରନ୍ତୁ, ଗଣ୍ଡଗୋଳ ହୁଅନ୍ତୁ, ମନମାଳିନ ହୁଅନ୍ତୁ, ମତାନ୍ତର ହୁଅନ୍ତୁ, କିନ୍ତୁ ଏକାଠି ରହିବା ପାଇଁ ଆପଣ ସିଦ୍ଧାନ୍ତ ନିଅନ୍ତୁ। କାରଣ ଏକାଠି ରହିବା ଦ୍ୱାରା ପରସ୍ପରକୁ ବୁଝୁ ଗୋଟେ ସମୟ ଆସିବ, ଆପଣ ପରସ୍ପର ସାଥିରେ ରହିପାରିବେ। ମୁଁ ଅନେକ ପରିବାରକୁ ଭେଟିଛି, ଯେଉଁମାନେ ଭାଙ୍ଗିବାର ଦ୍ୱାର ଦେଶରେ ଥିଲେ, କିନ୍ତୁ ଏକାଠି ରହିବା ଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ କହିବାର କଥା ଶୁଣିଛି ଯେ ଆମେ କେତେ ବଡ଼ ଭୁଲ କରୁଥିଲୁ। ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆରେ ଏ ପ୍ରକାର କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହେଇନପାରେ। ଆଉ ଏ ଦିନମାନଙ୍କୁ ଆମେ ଦେଖୁ ବିବାହ ଗୁଡିକ ଅତି ସହଜରେ ଭାଙ୍ଗିବା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରେମକୁ ପରିପକ୍ୱ କରନ୍ତୁ, ସନ୍ଦେହ କରନ୍ତୁ ନା, ବିଶ୍ୱାସ କରନ୍ତୁ, ଜିଦଖୋର ମନୋବୃତ୍ତିକୁ ଆପଣ ପରିତ୍ୟାଗ କରନ୍ତୁ। ଆଉ ବାହ୍ୟ ପ୍ରଭାବ ବଟ ଆପଣଙ୍କ ଜୀବନରେ ଦେଖନ୍ତୁ, ସେମାନଙ୍କ ପ୍ରଭାବ କେମିତି ରହିଛି। ଆଉ ବିବାହର ମାହାତ୍ମ୍ୟକୁ ବୁଝନ୍ତୁ। ଯଦି ବୁଝିବେ ନାହିଁ, ଆପଣ ଏକାଠି ରହିପାରିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ ସାଧାରଣ ଭାବରେ ଯାହା ଦେଖାଯାଏ, ଆଉ ଯେଉଁ କାରଣ ଗୁଡିକ ନେଇ ଲୋକମାନେ ମନସ୍ତତ୍ତ୍ୱବିତ୍ ମାନଙ୍କ ପାଖକୁ ଯାଆନ୍ତି, ସେଇଥିରୁ ଆପଣମାନଙ୍କ ସମ୍ମୁଖରେ କେତୋଟି କଥା ରଖିଲି। ସାଧାରଣ କାରଣ ଗୁଡିକ, ଆଉ ଅନେକ କାରଣ ରହିଛି। ଆପଣଙ୍କ ହୁଏତ ଅନ୍ୟ କାରଣ ଥାଇପାରେ, ଅନ୍ୟ କାହାର ଅନ୍ୟ କାରଣ ଥାଇପାରେ, କିନ୍ତୁ ଯେକୌଣସି କାରଣ ହଉନା କାହିଁକି ପରିବାର ବଞ୍ଚାଇ ପାରିବା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ପରିବାର ଗୁଡିକ ଏ ପ୍ରକାର ଏକ ନାଜୁକ ସ୍ଥିତି ଦେଇ ଗତି କରୁଛି, ତାକୁ ବଞ୍ଚାଇବା ପାଇଁ ପଡିବ। ଝଡ଼ ମଧ୍ୟରେ ଗୋଟେ ବତୀକୁ ବଞ୍ଚାଇଲା ଭଳି
प्रभु आज आपण मान को अनुग्रह करंतु, परिवार को बंचातु। जदि परिवार भांगिबार द्वार देश अच्छा प्रभु साहाय्य लोड़ंतु। प्रभु आपन को साहाय्य करेंगे जो मैंने आपन को उचित परामर्श दे पारती से जोगाजोग करंतु। प्रभु आपण मान आशीर्वाद कर प्रार्थना करबा। अनुग्रहकारी पिता परमेश्वर आपन को मुख अन्वेषण करुछि प्रभु। आज जो परिवार गुड़िक प्रभु भांगिबा को बसी विभाजन हेबार गोटे द्वार देश रही मु प्रार्थना करुछि प्रभु से परिवार गुड़िक एकत्र संयुक्त कर से साहाय्य कर प्रभु। परस्पर को प्रेम करने से संदेहर मनोभाव दूर करने जिदखोर मनोवृत्ति बा गर्व अभिमान परित्याग करने साहाय्य कर प्रभु। बाहर शक्ति गुड़ाक हे तो उभय परिवार कहीं पारती बंधु बांधव ठार हो पारती सेठू बंचापी एम अनुग्रह कर बुझापी साहाय्य कर। पुणी प्रभु विवाहर महात्म्य बुझापी साहाय्य कर। प्रत्येक को अनुग्रह करंतु। प्रार्थना शुणी आपण को शेष धन्यवाद दिए प्रभु। परिवार गुड़ी को रक्षा करंतु। प्रार्थनाटी मोर प्राणर प्रिय यीशु नाम मागिली, आमीन।